ଆପଣଙ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି ଅଛି, କାହିଁ କହିଲେ 4 ଦିନ ହେଲାଣି ମୋ ହଜବେଣ୍ଡ ଯାଇଥିଲେ ଓଡ଼ିଶା, ଆଉ ଓଡ଼ିଶାରୁ ମୋ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି ଜାଣିଛୁ। ଏବେ କାର୍ତ୍ତିକ ମାସ ଚାଲିଛି, ଆଉ ମୁଁ କ'ଣ କ'ଣ ଜିନିଷ ଅର୍ଡ଼ର କରିଥିବି ସ୍ପେଶିଆଲି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ବହୁତ କିଛି ରିକ୍ୱେଷ୍ଟ କରୁଛନ୍ତି, ଏଇ ରେସିପି ବନାଅ ସେ ରେସିପି ବନାଅ, ସେଥିପାଇଁ ମୁଁ କିଛି କିଛି ଜିନିଷ ଓଡ଼ିଶାରୁ ମଗେଇଛି। ଆଉ କ'ଣ ମଗେଇଛି ମୁଁ ଦେଖେଇବି, ସକ୍ ହେଇଯିବି ମୁଁ କ'ଣ ମଗେଇଛି। ଫାର୍ଷ୍ଟ ହେଉଛି ଏଇ ଯେଉଁ ଦେଖନ୍ତୁ ଏଇ ରୋଜାନା ବଡ଼ି, ଏଇ ରୋଜାନା ବଡ଼ି ପାଇଁ ମୋତେ ବହୁତ ହି ରିକ୍ୱେଷ୍ଟ ଆସିସାରିଲାଣି କି ରୋଜାନା ବଡ଼ିର ଚିଲି ବନାନ୍ତୁ, ରୋଜାନା ବଡ଼ିର ବିରିୟାନୀ ବନାନ୍ତୁ। ତ ବହୁତ ଗୁଡ଼ିଏ ଆଇଟମ୍ ବନେଇବା ପାଇଁ ୟାକୁ ନେଇକି ମୋତେ ରିକ୍ୱେଷ୍ଟ ଆସିଛି। ତ ମୋ ପାଖରେ ରୋଜାନା ବଡ଼ି ବିଲକୁଲ ନଥିଲା, ତ ମୁଁ ମୋ ହଜବେଣ୍ଡକୁ କହିଲି ତମେ ପ୍ଲିଜ୍ ଭୁବନେଶ୍ୱରରୁ ରୋଜାନା ବଡ଼ି ନେଇକି ଆସ। ତ ଭୁବନେଶ୍ୱରର ଆଇଟି ମାର୍କେଟରେ ମାନେ ଗାନ୍ଧୀ ମାର୍କେଟରେ ସେଇଠି ଗୋଟେ ଆଦିବାସୀ ସପ୍ ତାଙ୍କର ଗୋଟେ ଅଛି, ସେ ଦୋକାନରେ ମାନେ ହାଟ ଭିତରେ ଅଛି, ସେଇ ସପ୍ରେ ସବୁ ଏମିତି ଜିନିଷ ମିଳୁଛି। ତ ଏଇ ରୋଜାନା ବଡ଼ିଟା ସେଇଠୁ ଆସିଛି, ଆଉ ମୋ ମା ମୋତେ ପଠେଇଛନ୍ତି କଟକର ଫେମସ୍ ମିକ୍ସଚର, ଆଉ ଜାଣିଛନ୍ତି କଟକର ମିକ୍ସଚର ଯାକ ଟିକେ ଫେମସ୍ ଅଛି, ଆଉ ସ୍ପେଶିଆଲି ଯିଏ ଯେଉଁ ଏରିଆରେ ରୁହେ ତାକୁ ସେ ଏରିଆର ଖାଇବା ଯାକ ବେଶୀ ପସନ୍ଦ। ତ ମୋତେ ଏଇଠି ମିକ୍ସଚର ପଠେଇଛନ୍ତି, ଆଉ ଏଇଟା ଦେଖନ୍ତୁ ଏଇଟା କ'ଣ ଜାଣିଛନ୍ତି, ଏଇଟା ହେଉଛି ପୋଟଳ, ଦେଶୀ ପୋଟଳ, ଯେଉଁଟାକି ବାଙ୍ଗଲୋରରେ ବହୁତ କଷ୍ଟଲି 100 ଟଙ୍କା। ତ ମୋ ବଡ଼ ଭଉଣୀ ମୋତେ ଏଇଟା 2 କିଲୋ ପଠେଇଛନ୍ତି ଓଡ଼ିଶାରୁ, ଖୁସି ଲାଗିଲା ଏ ପୋଟଳ ଦେଖିକି। ଦେଖନ୍ତୁ ଏଇଟା ପୁରା ଛୋଟ ଛୋଟ ଦେଶୀ ପୋଟଳ ଦେଖିପାରୁଥିବେ ଆପଣ, ଏଠି ସବୁ ଏତେ ବଡ଼ ବଡ଼ ପୋଟଳ ମିଳେ ଆଉ ବହୁତ କଷ୍ଟଲି 100 ଟଙ୍କା କିଲୋ, ଆଉ ଏଇଟା ଓଡ଼ିଶାରେ 40 ଟଙ୍କା କିଲୋ। ତ ସେ ମୋତେ ପୁରା ଭର୍ତ୍ତି କରିକି ଦେଖନ୍ତୁ ଏତେ ପୋଟଳ ପଠେଇଛି, ପୋଟଳର ଆଇଟମ୍ ଯାକ ମସ୍ତ ଲାଗେ ନା, ପୋଟଳ ଚିପ୍ସ, ପୋଟଳ କୁର୍ମା, ପୋଟଳ ଭଜା, ପୋଟଳ ଆଳୁ ତରକାରୀ, ଓ ମାଇ ଗଡ୍, ପୋଟଳର ସବୁ ଆଇଟମ୍ ମୋତେ ଭଲ ଲାଗେ। ଆଉ ଗୋଟେ କ'ଣ ଦେଖନ୍ତୁ ଏଠି କହିବି କାଙ୍କଡ଼, ଏଇଟା ହେଉଛି କାଙ୍କଡ଼, ଆଉ ଏଇ କାଙ୍କଡ଼ ବାଙ୍ଗଲୋରରେ ଅଛି କିଲୋ 160 ଟଙ୍କା। ତ ମୋ ଭଉଣୀ କହିଲା ସହିତ ପୋଟଳ କାଙ୍କଡ଼ ବେଶୀ ପସନ୍ଦ, ତାଠୁ ବେଟର ଏଇଟା ଟିକେ ଶସ୍ତା ଅଛି, 30-40 ଟଙ୍କାରେ ଓଡ଼ିଶାରେ ମିଳିଯାଉଛି। ତ ମୁଁ ଯଦି ଟିକେ କାଙ୍କଡ଼ ବି ପଠେଇ ଦେଉଛି, ଆପଣମାନଙ୍କୁ ହସ ଲାଗୁଥିବ ନା, ଓଡ଼ିଆ ଲୋକମାନେ ଯୁଆଡ଼େ ଗଲେ ବି ପନିପରିବା ଘରକୁ ଆସେ, ଆଉ ଓଡ଼ିଆ ଲୋକଙ୍କୁ ଖାଇବା ବହୁତ ପ୍ରିୟ, ସମସ୍ତେ ଜାଣିଥିବେ ଓଡ଼ିଆ ଲୋକ ଯେମିତି ଖାଆନ୍ତି ଆଉ କେଉଁ ଲୋକମାନେ ସେମିତି ଖାଆନ୍ତିନି, ଓଡ଼ିଆ ଲୋକ ଖାଇବାରେ ପୁରା ଏକ୍ସପର୍ଟ, ଆଉ ସବୁ ଟେଷ୍ଟି ଟେଷ୍ଟି ଖାନା ଖାଆନ୍ତି। ତ ସେଥିପାଇଁ ଆମର କାଙ୍କଡ଼ ପୋଟଳ ଦୁଇଟା ଆସିଛି ମୋ ପାଇଁ ସ୍ପେଶାଲି। ଆଉ ଏଇଟା ହେଉଛି ଦେଖନ୍ତୁ ଓ ଏଇ ଓ ଜାଣିଥିବେ ତ ଆପଣ, ଓଡ଼ିଶାରେ ଓ ମିଳେ କି ବାଙ୍ଗଲୋରରେ ମିଳେନି, ତ ଏବେ କାର୍ତ୍ତିକ ପୂର୍ଣ୍ଣମୀ ଚାଲିଛି, ତ ଓ ଖାଇବାକୁ ବହୁତ ହି ମୋତେ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଓଟାକୁ ଏମିତି ଫଡ଼ା ଫଡ଼ା କରିକି ବାହାର କରିକି ମୋତେ ଦେବ, ତାପରେ ମୁଁ ଏଇଠି କ୍ଲିନ୍ କରିକି ଚୋପା ଛାଡ଼ିକି ଏଇଟା ବନେଇବି। ହବିଷ ଡାଲମା ପାଇଁ ସ୍ପେଶିଆଲି ମୁଁ ଏଇଟା ଓଟା ମଗେଇଛି, ଆଉ ମୋତେ ବହୁତ ଜଣ ଫ୍ରେଣ୍ଡସ୍ ପଚାରନ୍ତି କି ବାଙ୍ଗଲୋରରେ କେଉଁଠି ଓ ମିଳେ, ମୁଁ ବିଲିଭ୍ କରିବିନି, ମୁଁ ଜାଣିନି ସେଇଟା କେଉଁଠି ମିଳେ, ଆଉ ବାଙ୍ଗଲୋରରେ ମିଳୁଛି ବୋଲି ବି ମୋତେ ବିଲକୁଲ ବି ଆଇଡ଼ିଆ ନାହିଁ, ସେଥିପାଇଁ ମୁଁ ଏଇଟା ଓଡ଼ିଶାରୁ ମଗେଇଥିଲି। ଆଉ ଗୋଟେ ଜିନିଷ ହେଉଛି ସେଇଟା ହେଉଛି ପାଳୁଅ, ଗତ ବର୍ଷ ମୋ ମମି ଆସିଥିଲେ ତ ଏଇ ପାଳୁଅ ନେଇକି ଆସିଥିଲେ। ଦେଖନ୍ତୁ ଏକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣମୀରେ ଏଇସବୁ ଖାଆନ୍ତି, ଏଇ ପାଳୁଅ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୁଁ ଲାଷ୍ଟ ଇୟର୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି, ମୋତେ ବେଶୀ ପସନ୍ଦ ବଢ଼ିଆ ଲାଗିଲା, ମୁଁ ଆର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟ ଇୟର୍ ଆପଣ ମୋର ଯଦି କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶିଆଲ ଥାଳି ଯଦି ଦେଖିବେ ଖାଣ୍ଡି ଛାଳ ଚ୍ୟାନେଲରେ, ଆପଣ ନିଶ୍ଚିନ୍ତ ପାଇବେ ପାଳୁଅର ରେସିପି, ବହୁତ ହି ବଢ଼ିଆ ଲାଗିଲା ମୋତେ ପାଳୁଅ। ତ ସେଥିପାଇଁ ମୁଁ କହିଥିଲି ମୋତେ ପାଳୁଅ ବି ପଠେଇବ। ଆକ୍ଚୁଆଲି ନା ମୁଁ ଯେତେବେଳେ ବି ଓଡ଼ିଶା ମୋ ହଜବେଣ୍ଡ ଏମିତି ଇମିଡ଼ିଏଟ୍ ଯାଆନ୍ତି, ମୁଁ କିଛି ନା କିଛି କହେ ଆଣିବା ପାଇଁ, ଆଉ ଏମିତି ପୋଟଳ କାଙ୍କଡ଼ ତ ପକ୍କା କହେ, ମିଳିବ ଯଦି ପଠେଇଦେବ ବୋଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କ'ଣ ଜାଣିଛନ୍ତି, ମୋ ଭଉଣୀ ମୋତେ ଝିଲମିଲ ସପ୍ ଯାଇଥିଲେ ଆଉ 2ଟା ଶାଢ଼ୀ ମୋର ଫେଭରେଟ୍ କଲର୍ ରୟାଲ ବ୍ଲୁ କଲର୍ର ଶାଢ଼ୀ ମୋତେ ପଠେଇଛନ୍ତି, ଆଉ ମୁଁ ଝିଲମିଲ ସପ୍ରୁ ମାନେ ସେ ଭାଇନା ମୋତେ କହିଲେ କି ଆପଣଙ୍କର ବହୁ ଜଣ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବର୍ସ ଯାକ ଆପଣଙ୍କର ଭିଡ଼ିଓ ଦେଖେଇକି ଆମକୁ ଆପଣଙ୍କର ସିଲେକ୍ଟେଡ଼ ଶାଢ଼ୀ ନେଇକି ଗଲେ, ଆଉ
ଆପଣ ମାନେ ମୋତେ ସେ ବହୁତ ଧନ୍ୟବାଦ କରିବାକୁ ଚାହୁଁଥିଲେ କି ତାଙ୍କ ମୋର ମାନେ ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର ସେଠି ଯାଇକି ଶାଢ଼ୀ ନେଉଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହୁଛନ୍ତି। ଆଉ ସ୍ପେଶିଆଲି ମୁଁ ଯେଉଁ ଶାଢ଼ୀ ସିଲେକ୍ଟ କରିକି ରଖୁଛି ସେଇ ଶାଢ଼ୀରେ ସେ ଲେଖି ଦେଉଛନ୍ତି ୟୁଟ୍ୟୁବ୍ ବୋଲି ସେ ବିଷୟରେ ଯାଇକି ସେ ଜାଣିପାରୁଛନ୍ତି। ତ ବର୍ତ୍ତମାନ ମୁଁ ସେ ଶାଢ଼ୀ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆକ୍ଚୁଆଲି ମୋ ଭଉଣୀ ତାଙ୍କ ପାଇଁ ଆଣିବାକୁ ଯାଇଥିଲେ, ସିଏ ମୋତେ ଏଇ ଶାଢ଼ୀଟା ଦେଖେଇଲେ ତ ମୋତେ ଏଇଟା ବହୁତ ହିଁ ପସନ୍ଦ ଆସିଲା। ମୁଁ ବସ୍ ଖାଲି ଭିଡ଼ିଓ କଲ୍ରେ ଦେଖିକି ମୁଁ ଏଇ ଶାଢ଼ୀଟା ଅର୍ଡ଼ର କଲି। ମୁଁ ଏପର୍ଯ୍ୟନ୍ତ ଶାଢ଼ୀକୁ ଓପେନ୍ କରିନି। ଏଇ ଶାଢ଼ୀର ରେଟ୍ ହେଉଛି 1100 rupees। ଆଉ ଏଇ ଶାଢ଼ୀ ହେଉଛି ଦେଖନ୍ତୁ ପୁରା ପଶାପଲ୍ଲୀ ଡିଜାଇନ୍ର ଶାଢ଼ୀ। ଆର ଏମିତି ହାଫ୍ ଆଣ୍ଡ ହାଫ୍ ଅଛି, ତ ଆର ୟୁନିକ୍ନେସ୍ ମୋତେ ଏଇଟା ହିଁ ଲାଗିଲା। ଆର ବହୁତ ଗୁଡ଼ିଏ କଲର୍ ବି ଅଛି ଏବେ ସେ ଦୋକାନରେ। ମୋତେ ଏଇ ଆର ମାନେ ଏଇ ଯେଉଁ କଣ୍ଟ୍ରାଷ୍ଟ କମ୍ବିନେସନ୍ ଦେଇଛି ହାଫ୍ ଆଣ୍ଡ ହାଫ୍ କରିକି ଦେଇଛି, ମୋତେ ସେଥିପାଇଁ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ଏଇ ଶାଢ଼ୀ ବର୍ତ୍ତମାନ ମୁଁ ଓପେନ୍ କରିକି ଦେଖାଉଛି, ଦେଖନ୍ତୁ ମୁଁ ଏଇଟା ଓପେନ୍ ବି କରିନଥିଲି ଏପର୍ଯ୍ୟନ୍ତ। ଶାଢ଼ୀର ଆମର ବ୍ଲାଉଜ୍ ପିସ୍ଟା ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍ ଦେଇଛି। ଆଉ ଏଇଟା ହେଉଛି ଆମର ଶାଢ଼ୀ ଏମିତି ଦେଇଛି, ଆର ଉପର ପର୍ସନ୍ଟା ଏମିତି ଅଛି, ଆଉ ତଳେ ଏମିତି ପୁରା ଡିଫରେଣ୍ଟ କଲର୍ର ଅଛି। ମୁଁ ଏତକ ଭିଡ଼ିଓ କଲ୍ ଦେଇ ଶାଢ଼ୀଟା ଦେଖୁଥିଲି, ଆର ଆଉ ଗୋଟେ ଜାମୁନି କଲର୍ ବି ଥିଲା। ବ୍ଲୁ କଲର୍ ଫେଭରେଟ୍ ବୋଲି ମୋତେ ଶାଢ଼ୀ ବହୁତ ବଢ଼ିଆ ଲାଗିଲା। ମୁଁ ତ ଚାହୁଁଥିଲି ପାଟ କପଡ଼ାରେ ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ପାଟ କପଡ଼ାରେ ନଥିଲା। ତ ଏଇଟା ହେଉଛି ଆମର ବନାରସୀ କଟନ୍ ଶାଢ଼ୀ, ଏଥିରେ ସିଲ୍କ ବି ଟିକେ ମିଶିଛି। ଆଉ ଏଇଟା ହେଉଛି ଆମର କାନିଟା। ତ ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଟିକେ ପିନ୍ଧିକି ଦେଖେଇଦେବି, ତେବେ ଯାଇକି ମଜା ଆସିବ ଶାଢ଼ୀ। ଆଉ ନେକ୍ସଟ ଆଉ ଗୋଟେ ଶାଢ଼ୀ ଦେଖେଇବି, ସେମ୍ କଲର୍ ଶାଢ଼ୀ, କଲର୍ ସେମ୍ ଅଛି କିନ୍ତୁ ଶାଢ଼ୀ ପୁରା ପଶାପଲ୍ଲୀ ଡିଜାଇନ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ତାର କାନିଟା, ଆଉ ଏଇ ଶାଢ଼ୀର ପୁରା ମାନେ ଏ ପୁରା ଏମିତି ହିଁ ପୁରା ଶାଢ଼ୀଟା କାମ ହୋଇଛି, ପୁରା ରନିଂ ଡିଜାଇନ୍ ଅଛି। ଆଉ ଆର ଦେଖନ୍ତୁ ଆର ତଳ ବର୍ଡ଼ର୍ଟା ଏମିତି ଅଛି ପୁରା। ଏଇ ଶାଢ଼ୀ ମୁଁ ଏକ୍ଚୁଆଲି ଆପଣଙ୍କୁ ପିନ୍ଧିକି ଦେଖେଇବିନି, କେବଳ ସେ ଗୋଟେ ଶାଢ଼ୀ ପିନ୍ଧିକି ଦେଖେଇବି, କାରଣ ସେଇଟା ମୁଁ ରଖୁଛି। ଏଇଟା ମେ ବି ମୁଁ ନ ରଖିପାରେ, କାରଣ ଇକ୍ୱାଲ୍ ଶାଢ଼ୀ ଟାଇପ୍ର ଅଛି, ଆଉ ଯଦି ମୁଁ କାହାକୁ ଗିଫ୍ଟ ଦେବି କାହିଁକି ମୁଁ ପିନ୍ଧିବି, ସେଥିପାଇଁ ମୁଁ ଏଇ ଶାଢ଼ୀ ପିନ୍ଧୁନି। ଯଦି ମୋର ପିନ୍ଧିବାର ଥିବ ଦେନ୍ ମୁଁ ନିଶ୍ଚିତ ପିନ୍ଧିବି, ନହେଲେ ପିନ୍ଧିବିନି। ଆଉ ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ କପଡ଼ା, ଦେଖନ୍ତୁ ବ୍ଲାଉଜ୍ ପୁରା ଏଇଥିରେ ପୁରା ହେଭି ବ୍ଲାଉଜ୍ ଦେଇଛି, ସେଇଥିରେ ପ୍ଲେନ୍ ଦେଇଥିଲେ ତା ପୁରା ହେଭି ଅଛି। ଆଉ ଆର ବଡ଼ଟା ବହୁତ ସୁନ୍ଦର ଅଛି, ମେନ୍ ବେସିକାଲି କଲର୍ ସେଟା ସେ ମୁଁ ଏ ଶାଢ଼ୀ ନେଇକି ଆସିଛି। ମୋତେ ଏ କଲର୍ ବହୁତ ହି ବଢ଼ିଆ ଲାଗେ, କାରଣ ମୋର ରୟାଲ୍ ବ୍ଲୁ କଲର୍ ହେଉଛି ଫେଭରେଟ୍ କଲର୍। ଏତିକି ଆଣିଛନ୍ତି ମୋ ହଜବେଣ୍ଡ ଓଡ଼ିଶାରୁ, ମୁଁ ଆପଣଙ୍କ ସହିତ ଦେଖେଇଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଶାଢ଼ୀରେ ମୋର ଗୋଟେ ଫାଇନାଲ୍ ଲୁକ୍ ଦେଖେଇବି।
ଆଉ କେମିତି ଲାଗିଲା ମୋର ଓଡ଼ିଶାରୁ ଯାହା ସବୁ ଆସିଛି ଆଉ ଏଇ ଶାଢ଼ୀର କଲେକ୍ସନ୍ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଏ ଶାଢ଼ୀ ଆପଣଙ୍କୁ ଭଲ ଲାଗୁଛି ଦେନ୍ ନିଶ୍ଚିନ୍ତ ଆପଣ ଏକ ନମ୍ବର ମାର୍କେଟର ଝିଲମିଲ ସପ୍କୁ ଯାଆନ୍ତୁ। ଆଉ ଏମିତି ସବୁ ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, କଲର୍ ଅଛି, ତ ନେଇକି ଆସନ୍ତୁ ଦୀପାବଳିରେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ସେୟାର କରିଦିଅନ୍ତୁ, ଆଉ ମୋର ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ପାଖରେ ଯେ ଛୋଟ ବେଲ୍ ଲାଇକ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡଳ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହାର ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍ ବାଏ, ଥ୍ୟାଙ୍କ ୟୁ।